ଡକ୍ଟର ମିଶ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କୁହାଯାଏ ଯେ କ୍ୟାନ୍ସର ରୋଗକୁ ପ୍ରାଥମିକ ସ୍ତରରେ ଚିହ୍ନଟ କରି ତାର ଚିକିତ୍ସା କଲେ ଭଲ ହୋଇଯାଏ। ତେବେ କେଉଁ ସବୁ ଲକ୍ଷଣକୁ ଅବହେଳା ନ କରି ଆମେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ଆବଶ୍ୟକତା? ନାଇଁ, ଲକ୍ଷଣ କଥା ମୁଁ ଯେମିତି କହିଗଲି ଯେ ୱାର୍ଣ୍ଣିଂ ସାଇନ୍ସ ଅଫ୍ କ୍ୟାନ୍ସର ଯେଉଁଗୁଡ଼ାକ ଅଛି, ନନ୍ ହିଲିଂ ଅଲସରଟେ ଅଛି କି ଗୋଟେ ଗୋଳାଟେ ବାହାରିଛି, ନେକ୍ରେ ଗୋଟେ ନୋଡ୍ଟେ ବାହାରିଛି ବା ବ୍ରେଷ୍ଟରେ ଗୋଟେ ଲମ୍ପଟେ ବାହାରିଛି ବା ଭେଜାନାଲ ବ୍ଲିଡ଼ିଂ ଇରେଗୁଲାରଲି ହେଉଛି ବା ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ, ମାନେ ମେନୋପଜ ବା ମେନଷ୍ଟ୍ରୁଏସନ୍ ବନ୍ଦ ହେଇଗଲା ପରେ ପୁଣି ବ୍ଲିଡ଼ିଂ ହେଉଛି ବା ଝାଡ଼ାରେ ରକ୍ତ ପଡ଼ୁଛି, କାଶରେ ରକ୍ତ ପଡ଼ୁଛି, ଏଇଗୁଡ଼ା ସବୁ ୱାର୍ଣ୍ଣିଂ ସାଇନ୍ସ ଅଛି କ୍ୟାନ୍ସର। ଏଇଟା ଜାଣିଲେ ଆମେ ଜାଣିବା। କିନ୍ତୁ କଥା ହେଉଛି ଯେ ଜାଣିଲା ପରେ ଆମେ ଡାକ୍ତର ପାଖକୁ ଗଲା ପରେ ଆମେ ଜାଣିବା ଦରକାର ଯେ ଏଇଟାର କେମିତି କ'ଣ ଟେଷ୍ଟ ହୁଏ। ଏଇଟା ଏକ ମାନେ ଅଲଗା ରୋଗ ଭଳିଆ ନୁହଁ ଯେ ହଁ, ଆପଣ ଯାଇକି ଡକ୍ଟରଙ୍କୁ ଦେଖେଇଲେ ଓପିଡ଼ିରେ, ସିଏ ଲେଖିଦେଲେ ଟିକେ ରକ୍ତ ଫକ୍ତ ପରୀକ୍ଷା କରିଦିଅ, ଟିକେ ଏକ୍ସରେ କରିଦିଅ, ତାପରେ ଔଷଧ ଟିକେ ଦେଇଦେଲେ, ମୁଁ ଆସିଲି, ଖାଇଲି, ଭଲ ହେଇଗଲି। ଏଇ ଜିନିଷଟା ସେଇଭଳିଆ ନୁହେଁ। କାହିଁକି ନା ଡାଇଗ୍ନୋସିସ୍ଟା ଆର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଡାଇଗ୍ନୋସିସ୍ ମାନେ କେମିତି ଆମେ ଫର୍ ଏକ୍ଜାମ୍ପଲ୍ ଗୋଟେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରଟେ ଆସିଲା, ଜିଭରେ ଗୋଟେ ନନ୍ ହିଲିଂ ଅଲସରଟେ, ଘାଟେ ଗୋଟେ ହେଇଛି, ସେ ପେସେଣ୍ଟଟେ ଆସିଲା। ଆମେ ତାକୁ ଦେଖୁଛୁ, ଇମିଡ଼ିଏଟଲି ଦେଖି କ'ଣ କରୁଛୁ ତ ଗୋଟେ ବାୟୋପ୍ସିଟେ ନେଉଛୁ। ସେ ଟିକେ ମାଂସ ଟିକେ କାଟିକି ନେଇକି ପାଥୋଲୋଜିଷ୍ଟ ପାଖକୁ ପଠାଉଛୁ, ସେ ତାକୁ ପରୀକ୍ଷା କରୁଛନ୍ତି। ଏବଂ ସିଏ ମଧ୍ୟ କ'ଣ ଯେଉଁ ପାଥୋଲୋଜିଷ୍ଟ, ଯେଉଁମାନେ ହିଷ୍ଟୋପାଥୋଲୋଜି କରୁଛନ୍ତି, ଅଙ୍କୋପାଥୋଲୋଜି କରୁଛନ୍ତି, ସବୁବେଳେ ଆମେ ଗୋଟେ ଏକ୍ସପର୍ଟ ଲୋକଟା ପାଖକୁ ପଠାଉ। କାହିଁକି ନା ସିଏ ଯଦି ଭୁଲ କରିଦେଲା ଥରେ, ମୋର ତାପରେ ପରେ ସବୁ ଜିନିଷ ଭୁଲ ହେଇଯିବ। ସେଠି ସେ ଦେଖିଲା ପରେ ଦେଖିଲେ କ'ଣ ନା ଏଇଟା ଗୋଟେ ଏଇ ଟାଇପ୍ର କ୍ୟାନ୍ସର ଅଛି କି ଏଇଟା ଏଡେନୋ କାର୍ସିନୋମାଟେ ଅଛି, କିନ୍ତୁ ଏଇଟା ଲାଗୁଛି ହୁଏତ ସେଠି ବାହାରିନି, ଏଇଟା ଆଉ କେଉଁଠୁ ହୁଏତ ଆସିଥିବ। ତେଣୁ ସେମାନେ ତାକୁ ଗୋଟେ ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି ମଧ୍ୟ କରନ୍ତି। ଯେତେବେଳେ ତାଙ୍କର କନଫ୍ୟୁଜନ୍ ହୁଏ ଡାଇଗ୍ନୋସିସ୍ରେ ଯେ କେଉଁ ଭେରାଇଟିର ଜିନିଷଟା ଅଛି, କେଉଁଠୁ ଆସିଛି, ଏଇଟା ଆଇଏଚସି ବୋଲି କହନ୍ତି, ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି ବୋଲି କହନ୍ତି। କେତେ ଗୁଡ଼ାକ ମଲିକୁଲାର ଟେଷ୍ଟିଂ ମଧ୍ୟ କରାଯାଏ। ତ ଏଇସବୁ ଜିନିଷ ଗୁଡ଼ା ବାୟୋପ୍ସି ସାମ୍ପଲ୍ଟା ଆସିଲା ପରେ ତାଙ୍କର ହିଷ୍ଟୋପାଥୋଲୋଜି, ତାର ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି, ତାର ମଲିକୁଲାର ବା ତାର ଜେନେଟିକ୍ ଷ୍ଟଡି, ଏଇ ସମସ୍ତ ଜିନିଷ କରାଯାଇଥାଏ। ଏ ସମସ୍ତ ଜିନିଷ କରାଗଲେ ଆମେ ଜାଣିଦେବୁ। ଫର୍ ଏକ୍ଜାମ୍ପଲ୍, ଲଙ୍ଗ କ୍ୟାନ୍ସରଟେ ଅଛି, ଲୋକଟା ଆସିଲା, କାଶ ହେଉଛି, କାଶ ରକ୍ତ ପଡ଼ୁଛି, ମାସେ ହେଲାଣି କାଶ ଭଲ ହେଉନି, ନର୍ମାଲ ଡକ୍ଟରଙ୍କୁ ଦେଖେଇଛନ୍ତି, ଦେଖିକି ଔଷଧ କିଛି ଖିଆ ହେଇଛି। ବର୍ତ୍ତମାନ ସେ ଲୋକଟା ଆସିଲା ଗୋଟେ ସିଟି ସ୍କାନ୍ ଧରିକି। ଆଜ୍ଞା, ଦେଖିଲା ଗୋଟେ ଆପର ଲୋବରେ ଗୋଟେ ମାସଟେ, ଲଙ୍ଗ ମାସ୍ ଗୋଟେ ଅଛି। ସୋ ଆମେ ଜାଣିଲୁ ଏଇଠି ଲଙ୍ଗ କ୍ୟାନ୍ସର। ବର୍ତ୍ତମାନ କଥାଟା ସେଇଠି ସରିଗଲାଣି ଡାଇଗ୍ନୋସିସ୍ଟା। ଆମକୁ ସେଠି ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାକୁ ପଡ଼ିବ। ଗୋଟେ ହେଉଛି କ'ଣ ନା ତାକୁ ବାୟୋପ୍ସି ନେଇକି ଦେଖିବା ଏଇଟା କେଉଁ ଭେରାଇଟିର କ୍ୟାନ୍ସର। ଫର୍ ଏକ୍ଜାମ୍ପଲ୍, ସେଟା ଆମେ ବାୟୋପ୍ସି ନେଲୁ। କେମିତି ବାୟୋପ୍ସି ନେବେ ଲଙ୍ଗସ୍ ଭିତରୁ? ସେଟା ଆଇଦର ବ୍ରୋଙ୍କୋସ୍କୋପ୍ ଗୋଟେ ପୁରେଇକି ବ୍ରୋଙ୍କୋସ୍କୋପି ଗାଇଡେଡ଼ ବାୟୋପ୍ସିଟା ନେବେ, ନହେଲେ ସିଟି ସ୍କାନ୍ ଗାଇଡେଡ଼। ସିଟି ସ୍କାନ୍ରେ ଦେଖିକି କେଉଁ ଜାଗାରେ ଅଛି, ସେଇ ପ୍ରପର୍ ଜାଗାଟାକୁ ଆମେ ନିଡିଲ୍, ଗୋଟେ ଗନ୍ ଅଛି, ସେ ଗନ୍ରେ କଲେ ସେଥିରୁ ଟିକେ ମାଂସ ଟିକେ କାଟିକି ସେ ନେଇଆସିବ। ବର୍ତ୍ତମାନ ସେଇଟା କଲା ପରେ ଯେତେବେଳେ ଡାଇଗ୍ନୋସିସ୍ ଆସିଲା, ସପୋଜ୍ ଏଡେନୋ କାର୍ସିନୋମା ଆସିଗଲା, ଜିନିଷଟା ସେଇଠି ସରିଗଲାନି। ତାପରେ ତାକୁ ଆମେ ପଠେଇବୁ, ନାଇଁ ନାଇଁ, ଏଥିରେ କ'ଣ ଜେନେଟିକ୍ ମ୍ୟୁଟେସନ୍ ଅଛି ଦେଖାଯାଉ। ଯେହେତୁ ଏଡେନୋ କାର୍ସିନୋମା ବାହାରିଛି, ମେ ବି ଇଜିଏଫ୍ଆର୍ ମ୍ୟୁଟେସନ୍ ଥିବ, ମେ ବି ଆଲ୍କ ମ୍ୟୁଟେସନ୍ ଥିବ। କାହିଁକି ମୁଁ ଏ କଥାଟା କହୁଛି? ଏ ସମସ୍ତ ଜିନିଷର ଟ୍ରିଟମେଣ୍ଟ ଗୁଡ଼ାକ ଅଲଗା ଅଲଗା। ଯଦି ଆଲ୍କ ମ୍ୟୁଟେସନ୍ ଥିବ, ମୁଁ ହୁଏତ ତାକୁ କେମୋଥେରାପି ଦେବିନି, କିଛି ଦେବିନି। ତାକୁ ଗୋଟେ କ୍ରିଜୋଟିନିବ୍, ସେରିଟିନିବ୍ ବୋଲି ଡ୍ରଗ୍ ଅଛି, ଟ୍ୟାବଲେଟ୍ ଅଛି, ଟ୍ୟାବଲେଟ୍ ଖାଇବାକୁ ଦେବି, ସେ ଭଲ ହେଇଯିବ। ଯଦି ଦେଖିଲି ସେଟା ଇଜିଏଫ୍ଆର୍ ପଜିଟିଭ୍ ଅଛି, ମେ ବି ଜେଫିଟିନିବ୍ କି ଏର୍ଲୋଟିନିବ୍ ଗୋଟେ ଅଛି ଟାଇରୋସିନ୍ କାଇନେଜ୍ ଇନହିବିଟର, ମୁଁ ସେଇଟା ଦେବି। ତେଣୁ ଏଇ ଜିନିଷଟା କରିବା ବହୁତ ଜରୁରୀ। ମୁଁ ବ୍ଲାଇଣ୍ଡଲି ସେଟାକୁ ଆଉ ଟ୍ରିଟ୍ କରିପାରିବିନି। ତେଣୁ ସେମିତି କଲେ ଯାଇକି ମୁଁ ରେଜଲ୍ଟ ପାଇପାରିବି। ତ ଏଇଟା ହେଉଛି ତାର ଟୋଟାଲ ଷ୍ଟୋରି। ତାପରେ ସେକେଣ୍ଡ ପାର୍ଟ ହେଉଛି କ'ଣ? ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ୍। ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ୍ ମାନେ ଧର ଲଙ୍ଗ କ୍ୟାନ୍ସରଟା ସେଇଠି ଅଛି, କେତେ ବାଟ ମାଡ଼ିଛି ବଜାର, ମୁଁ ବର୍ତ୍ତମାନ ସର୍ଜରୀ ପାଇଁ ଯିବି କି ନାହିଁ? ଯଦି ସର୍ଜରୀ ପାଇଁ ଯିବି, କାଟିକି ବାହାର କରି ହେବ ତ? ତେଣୁ ତାକୁ ଗୋଟେ CT scan, proper contrast CT ବା ପେଟ୍ ସ୍କାନ୍ ଗୋଟେ ଆମେ କରିଥାଉ। ସିଟି ଆଜିକାଲି ଆମେ କମନଲି ପେଟ୍ ସ୍କାନ୍ କରିଦେଉଛୁ, ଇଜି ହେଉଛି। କାହିଁକିନା ପେଟ୍ ସ୍କାନ୍ କଲେ ହୋଲ୍ ବଡି ସ୍କାନ୍ଟା ତ ପୁରା ବଡ଼ିର ଆମେ ପିକ୍ଚରଟା ପାଉଛୁ, କେଉଁଠି କେଉଁଠି ଅପଟେକ୍ ଅଛି, ହ୍ୱେଦର କେତେ ବାଟ ମାଡ଼ିଛି କି ମାଡ଼ି ନାହିଁ। ତେଣୁ ତାପରେ ଆମେ ଦେଖିବୁ ରିସେକ୍ଟେବିଲିଟି, ଅପରେସନ୍ କରିହେବ କି ନାହିଁ। କାହିଁକିନା ମୁଁ ଏଇ ରେଡ଼ିଓଲୋଜିକାଲ ଡାଇଗ୍ନୋସିସ୍ ଉପରେ ମୋ ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି। ଏଇଆ ନୁହେଁ ଯେ ଲଙ୍ଗ କ୍ୟାନ୍ସର ପେସେଣ୍ଟ ଆସିଲା ମାନେ ମୁଁ ସମସ୍ତଙ୍କୁ କେମୋଥେରାପି ଦେଇଦେବି ବା ସମସ୍ତଙ୍କୁ ରେଡ଼ିଏସନ୍ ଦେଇଦେବି। ସର୍ଜରୀର ବି ମଧ୍ୟ ରୋଲ୍ ଅଛି। ତେଣୁ ଯଦି ଆର୍ଲି ଷ୍ଟେଜ୍ T1 ଡିଜିଜ୍ଟେ ଅଛି, ସର୍ଜରୀ କରିକି ବାହାର କରିଦେଲେ ପେସେଣ୍ଟଟା ଭଲ ହେଇଯିବ। ତେଣୁ ଆମେ ଏଇ ସବୁ ଜିନିଷ ଗୁଡ଼ାକ, ମାନେ ଜିନିଷଟା ଆଉ ସେତେ ସିମ୍ପଲ୍ ୱେରେ ନାହିଁ। ଏଟାକୁ ଏଇଭଳିଆ କରିବାକୁ ପଡ଼ିବ। ଆଉ ଏଇଭଳିଆ କରିବା ପାଇଁ ହେଲେ ଆପଣଙ୍କୁ ଏଇଟା ସମୟ ସାପେକ୍ଷ, ସବୁବେଳେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରିବାକୁ ପଡ଼ିବ। ଖର୍ଚ୍ଚ ମଧ୍ୟ, ଏକ୍ସପେନ୍ସିଭ୍ ଅଲସୋ। ସରକାର ଦେଉଛନ୍ତି ସାହାଯ୍ୟ କେତେବେଳେ। ସରକାର ଆଉ ମେଟିକୁଲସରେ ସବୁ ଜିନିଷ, ଛୋଟ ଛୋଟ ଜିନିଷ ତ କରିପାରିବେନି, ବଟ୍ ବଡ଼ ଜିନିଷ ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଏବେ କରୁଛନ୍ତି ସେମାନେ, ସେଥିରେ କିଛି ଇଏ କରିବାର ନାହିଁ।